ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଅଂଶିକା ଡିଜାଇନର ଓଡ଼ିଆ। ଆଜି ମୁଁ ଆପଣମାନଙ୍କୁ ପୁରୁଣା ବ୍ଲାଉଜ୍ରୁ ମାପ ନେଇକି 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ବତେଇବି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ପୁରୁଣା ବ୍ଲାଉଜ୍। ତ ଆପଣଙ୍କର ବି ଯେଉଁଟା ମେଜରମେଣ୍ଟ ବ୍ଲାଉଜ୍ ଥିବ, ଆପଣ ଏଇ ଟାଇପ୍ର ତାକୁ ରଖିନିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ କପି ଦରକାର, କପି ଆଉ ପେନ୍ ରଖନ୍ତୁ ପାଖରେ। କିଛି ବେସିକ୍ ମେଜରମେଣ୍ଟ ଅଛି ଯେଉଁଗୁଡ଼ା କି ଆମେ ମାପ କରିକି ତାକୁ ଆଉ ଆଗ କପିରେ ଲେଖିଦେବା। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ କିଛି ମେଜରମେଣ୍ଟ କହୁଛି ଯେଉଁଗୁଡ଼ା କି ଆମର ନିହାତି ଜରୁରୀ ବ୍ଲାଉଜ୍ର ମାପ ନେଲା ବେଳକୁ। ଏଇଥିରେ ଆମେ ସଲଡ଼ର ଦେଖିବା, କାନ୍ଧର ମାପ, ତାପରେ ହେଉଛି ଚେଷ୍ଟର ମେଜରମେଣ୍ଟ ଯେଉଁଟା ଆମର ଛାତିର ମାପ, ୱେଷ୍ଟର ମେଜରମେଣ୍ଟ। ତ ସବୁରୁ ଉପରେ ଲେଖି ଦିଅନ୍ତୁ ଆଗ ବ୍ଲାଉଜ୍ର ଲମ୍ବ କେତିକି ରହିବ, ବ୍ଲାଉଜ୍ ଲଙ୍ଗ। ତାପରେ ହେଉଛି ଏବେ ୱେଷ୍ଟ ତଳକୁ କଟୋରୀ ଯେଉଁଟାକି ଆମ କଟରଟା ରହିବ। ତାପରେ ହେଉଛି ହ୍ୟାଣ୍ଡ ଲଙ୍ଗ, ହାତର ଲମ୍ବ କେତେ ରଖିବା ପାଇଁ ଚାହୁଁଛନ୍ତି, ମହୁରୀ, ଫ୍ରଣ୍ଟ ନେକ୍ ଡେପ୍ଥ, ବ୍ୟାକ୍ ନେକ୍ ଡେପ୍ଥ। ଆଉ ଆମର ଯେଉଁ ରହିଛି ଭି ପଟିଟା, ଏବେ ଦେଖନ୍ତୁ ଏଇସବୁ ଆମେ ଯେଉଁଗୁଡ଼ା ଦେଖିଛୁ ତାକୁ ଆମେ ବ୍ଲାଉଜ୍ରୁ ଆଗ ମେଜରମେଣ୍ଟ ନେବା, ତାପରେ ଯାଇକି ଯେଉଁଟା ଆମର ବାହାରିବ ତାକୁ ମାପଟା ଦେଖିବା। ତ ଏବେ ଦେଖନ୍ତୁ, ବହୁତ ଜଣ ଅଛନ୍ତି ଏଇ ଟାଇପ୍ର ଖଡ଼ା କରିକି ବ୍ଲାଉଜ୍କୁ ମାପ କରନ୍ତି, କିନ୍ତୁ ସେଇଥିରେ ମ୍ୟାକ୍ସିମମ୍ ଟାଇମ୍ ଭୁଲ ରୁହେ କିଛି। ତ ଆପଣ ସବୁବେଳେ ତାକୁ ଏଇ ଟାଇପ୍ର ପଛରୁ ବି ଫୋଲ୍ଡ କରିବେନି, ସବୁବେଳେ ଫ୍ରଣ୍ଟ ସାଇଡ଼୍ରୁ ହିଁ ଫୋଲ୍ଡ କରିବେ ବ୍ଲାଉଜ୍କୁ ଆଗ। ଏଇ ଟାଇପ୍ର ଫୋଲ୍ଡ କଲା ପରେ ହିଁ ଆମେ ମେଜରମେଣ୍ଟ ନେବା। ତ ଏବେ ଦେଖନ୍ତୁ, ସବୁରୁ ଫାର୍ଷ୍ଟ ଲେଖା ହେଇଛି ଆମର ବ୍ଲାଉଜ୍ର ଲମ୍ବ। ତ ବ୍ଲାଉଜ୍ର ଲମ୍ବ ହେଉଛି ଏଇଥିରେ 14 ଇଞ୍ଚ। ତ ଏଇଥିରେ ମୁଁ 14 ଇଞ୍ଚ ଦେଖୁଛି, ଆପଣଙ୍କର ଯେତିକି ବ୍ଲାଉଜ୍ର ଲମ୍ବ ଥିବ ଆପଣ ସେଇ ହିସାବରେ ଦେଖିବେ। ଏବେ ଆପଣଙ୍କ ଯେଉଁଟା ଅସ୍ତ୍ର କପଡ଼ା ଅଛି ଉପରେ ବ୍ଲାଉଜ୍କୁ ଏଇ ଟାଇପ୍ର ରଖନ୍ତୁ। ଏଇଥିରେ ଦେଖନ୍ତୁ ଟିକେ ଯେଉଁ ନେକ୍ଟା ବ୍ରଡ୍ ଅଛି, ତ ଏବେ ଆମେ ଯେ ସୋଲଡ଼ର୍ ମାପ ନେବା। ତ ଏଇ ଟାଇପ୍ର ଦେଖନ୍ତୁ ଯେଉଁ ସିଧା ଲାଇନ୍ରେ ତାକୁ ରଖିଲା ପରେ ହେଉଛି ବ୍ଲାଉଜ୍ର ସୋଲଡ଼ର୍ ମାପ ହେଉଛି ଏଇଠି 5.2 ଇଞ୍ଚ। ତ 5.2 ଇଞ୍ଚ ଏଇଥିରେ ଦେଖିବା, କେଉଁଥିପାଇଁ ଯେହେତୁ ଆମର ନେକ୍ଟା ବ୍ରଡ୍ ରହିଛି ଆମକୁ ଏତେ ଜଣାପଡ଼ିବନି। ଯଦି ଆପଣଙ୍କ ବ୍ରଡ୍ ନାହିଁ ତ ଆପଣ 5.5 ଇଞ୍ଚ ବି ନେଇପାରନ୍ତି, କିନ୍ତୁ 32 ସାଇଜ୍ ପାଇଁ 5.2 ଇଞ୍ଚ ପରଫେକ୍ଟ ମେଜରମେଣ୍ଟ। ଏବେ ଦେଖନ୍ତୁ ଯେଉଁ ଚେଷ୍ଟ ଆମେ ଛାତିର ମାପ ନେବା, ତ କାଖ ତଳୁ ଯେଉଁ ଆମର ବଟମ୍ ପଟି ସିଧାରେ ଯେଉଁଠି ଆମର ଦେଖନ୍ତୁ ମୁଁ ଆଙ୍ଗୁଠି ଯେଉଁଠି ରଖିଛି ଏଇଟା ହେଉଛି 8.5 ଇଞ୍ଚ ହେଉଛି, 0.5 ଇଞ୍ଚ ଏଥିରେ ଲୁଜିଂ ଦିଆହେଇଛି। କେଉଁଥିପାଇଁ ଆମର ଏଇଟା 32 ସାଇଜ୍ର ବ୍ଲାଉଜ୍, ତ 32କୁ 4 ଭାଗରୁ ଗୋଟେ ଭାଗ କଲେ 8 ଇଞ୍ଚ ହେଉଛି, ଆଉ 0.5 ଇଞ୍ଚ ଲୁଜିଂ ପାଇଁ 8.5 ଇଞ୍ଚ ଆମେ ଏବେ ଖାତାରେ ଦେଖିଦେବା ଯେଉଁଥିରେ ଆମେ ଚେଷ୍ଟର ମେଜରମେଣ୍ଟ ଦେଖିଛୁ, ଚେଷ୍ଟ ଦେଖିଛୁ। ଏବେ ଦେଖନ୍ତୁ ଆମେ ଯେଉଁ ୱେଷ୍ଟର ମେଜରମେଣ୍ଟ ନେବା, ତ ବ୍ଲାଉଜ୍କୁ ସେଇଭଳିଆ ହିଁ ଫ୍ରଣ୍ଟ ରଖିକି ଏବେ ମାପ କରିବା ଏହାକୁ। ଏଇଟା ହେଉଛି ଆମର 7 ଇଞ୍ଚ। ଯଦି ଆମେ ବଡ଼ି ଏରାଉଣ୍ଡ ୱେଷ୍ଟ ମେଜରମେଣ୍ଟ ଦେଖିବା, ତ 28 ଇଞ୍ଚ ହେଉଛି, ତା'ର 4 ଭାଗରୁ ଗୋଟେ ଭାଗ 7 ଇଞ୍ଚ। ତ ତାକୁ ମଧ୍ୟ ଆମେ କପିରେ ଦେଖିନେବା। ତାପରେ ହେଉଛି ଆମେ ଏବେ କଟୋରୀର ମେଜରମେଣ୍ଟ କରିବା। ତ ଆମର ଯେଉଁଠି ସ୍ଲିଭ୍ର ଜଏଣ୍ଟ ହେଇଛି ଆଉ କଟୋରୀଟା ଯେଉଁଠି ଜଏଣ୍ଟ ହେଇଛି ତା ମଝି ପାର୍ଟଟା ହେଉଛି ଆମର 2 ଇଞ୍ଚ ଅଛି। ତ ଏବେ ଦେଖନ୍ତୁ ଆପଣ ଚାହିଁଲେ ଏଇଥିରେ 2.7 ଇଞ୍ଚ କିମ୍ବା 3 ଇଞ୍ଚ ନେଇପାରନ୍ତି। ତ ଏଇଥିରେ ମୁଁ 3 ଇଞ୍ଚ ନେଉଛି, ତ ଆପଣମାନେ ମଧ୍ୟ 3 ଇଞ୍ଚ ନିଅନ୍ତୁ ବହୁତ ଭଲ ଭାବରେ। ଏଇଟା କେଉଁଥିପାଇଁ ହାଫ୍ ହାଫ୍ ଇଞ୍ଚ ଆମର ଷ୍ଟିଚ୍ରେ ଦବିଯିବ, ଯେଉଁଟାକି କଟୋରୀ ପଟେ ହାଫ୍ ଇଞ୍ଚ ଆଉ ସ୍ଲିପ୍ ପଟେ ହାଫ୍ ଇଞ୍ଚ, ତା ବାଦରେ ଆମର 2 ଇଞ୍ଚ କ୍ଲିଅର୍ ଆମକୁ ମିଳିବ। ଏବେ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ଯେଉଁଥିରେ ଆମର ପାର୍ଟ 1 କଟୋରୀ ଆଉ ପାର୍ଟ 2 କଟୋରୀ ଜଏଣ୍ଟ ହେଇଥାଏ ସେଇଟାର ଲମ୍ବ ଆମେ ମାପ କରିବା। ଏଇଥିରେ ହେଉଛି ସେଇଟା 4.5 ଇଞ୍ଚ। ତ ଏବେ ଦେଖନ୍ତୁ ଯେଉଁଟା ଆମର ପାର୍ଟ ୱାନ୍ଟାକୁ ଆମେ ମାପିବା, ପାର୍ଟ ୱାନ୍ର ମେଜରମେଣ୍ଟ ହେଉଛି ଏଇଥିରେ 3 ଇଞ୍ଚ। ତ ତାକୁ ଆପଣ କପିରେ ପାର୍ଟ ୱାନ୍ କଟୋରୀ କେ ପାର୍ଟ ୱାନ୍ 3 ଇଞ୍ଚ ଦେଖିପାରନ୍ତି।
ତ ତାକୁ ଆମେ କପିରେ ଲେଖି ନେବା ଆଗ ଯେଉଁଟା ଆମର କଟୋରୀ ପାର୍ଟ ୱାନ୍ର ମାପ ଯେଉଁଟା ବାହାରିଲା 3 ଇଞ୍ଚ, ତାପରେ ହେଉଛି କଟୋରୀ ପାର୍ଟ ଟୁ ଯେଉଁଟା ଆମ ତଳ ପଟେ ଜଏଣ୍ଟ ହେଇଥାଏ ସେଇଟାକୁ ପାର୍ଟ ଟୁ ହିସାବରେ ଧରିବା, ସେଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ 1.5 ଇଞ୍ଚ। ଏବେ ବେକ୍ ସାଇଡ଼୍ଟାକୁ ବି ଆମେ ମେଜରମେଣ୍ଟ ଆଗ କରିନେବା, ଏଇଥିରେ ହେଉଛି ବେକ୍ ସାଇଡ଼୍ଟା ହେଉଛି ଆମର 2.5 ଇଞ୍ଚ। ତ ଆପଣ ଗୋଟେ କାମ କରିବେ, ଯେଉଁଟା କଟୋରୀର କେପ୍ ପାର୍ଟ ଟୁ ଏଫ୍ ଦେଖିଦେବେ ଫ୍ରଣ୍ଟ ସାଇଡ଼୍ 1.5 ଇଞ୍ଚ, ଆଉ ଯେଉଁଟା ଆମର ବେକ୍ ସାଇଡ଼୍ ରହିଲା ବେକ୍ ସାଇଡ଼୍କୁ 2.5 ଇଞ୍ଚ। ଏବେ ଦେଖନ୍ତୁ ଯେଉଁଟା ମିଡ଼ିଲ୍ ଅଫ୍ ଦ କଟୋରୀ, ମିଡ଼ିଲ୍ ଅଫ୍ ଦ କଟୋରୀ ଏଇଟା ମୁଁ କପିରେ ଦେଖିନଥିଲି, କିନ୍ତୁ ଯେଉଁଟା ବି ମୁଁ ମେଜରମେଣ୍ଟ କହୁଛି ଆପଣ ତାକୁ କପିରେ ଦେଖି ନିଅନ୍ତୁ। ଏବେ ଦେଖନ୍ତୁ ମିଡ଼ିଲ୍ ଅଫ୍ ଦ କଟୋରୀ ଆପଣଙ୍କୁ ମେଜରମେଣ୍ଟ କରିବା ନିହାତି ଭାବରେ ଜରୁରୀ, ଯଦି ଆପଣ ମିଡ଼ିଲ୍ ଅଫ୍ ଦ କଟୋରୀ ଯେଉଁ ଆମର କଟୋରୀର ମଝି ପାର୍ଟଟାକୁ ଯଦି ଟିକେ ଏକ୍ସଟ୍ରା ବଢ଼ଉନାହାନ୍ତି ତ ସେଇଟା ଆପଣ ପିନ୍ଧିଲା ବେଳେ ଫିଟିଂ ଆସିବନି। ଏବେ ଦେଖନ୍ତୁ ଏଇଟା ହେଉଛି ଆମର 6.5 ଇଞ୍ଚ ଅଛି, ଯେଉଁଟା ମିଡ଼ିଲ୍ ଅଫ୍ ଦ କଟୋରୀ ହେଉଛି ଆମର 6.5 ଇଞ୍ଚ। ତ ଯେତିକି ବେଳେ ଆମେ କଟିଂ କରିବା ସେତିକି ବେଳେ 1 ଇଞ୍ଚ ଏକ୍ସଟ୍ରା କଟିଂ କରିବା। ଏବେ କଟୋରୀର ଯେଉଁ ଆମର ଟୋଟାଲ୍ ହେଇସାରିଛି ମାପ ସବୁ, ଏବେ ଭି ପଟିକୁ ଆମେ ମାପ କରିବା, ଯେଉଁଟାକି ହେଉଛି ଭି ପଟିର ଫ୍ରଣ୍ଟ ସାଇଡ଼୍ ହେଉଛି ଆମର 3.5 ଇଞ୍ଚ। ତ ଆପଣ ଭି ପଟି ଯେଉଁଥିରେ ଲେଖିଥିଲୁ 3.5 ଇଞ୍ଚ ଏଫ୍ ଦେଖିପାରନ୍ତି, ଏଫ୍ ମିନ୍ସ ଫ୍ରଣ୍ଟ ସାଇଡ଼୍, ଆଉ 3 ଇଞ୍ଚ ହେଉଛି ଆମର ବେକ୍ ସାଇଡ଼୍। ତ ଏଇଥିରେ ଦେଖନ୍ତୁ ଆଉ ଥରେ ଦେଖେଇ ଦେଉଛି 3 ଇଞ୍ଚ ବି ଦେଖିଦେବେ, ବି ମିନ୍ସ ବେକ୍ ସାଇଡ଼୍। ଆଉ ଗୋଟିଏ ଜିନିଷ ଆମେ ମାପ କରିନିଅନ୍ତୁ, ଯେଉଁଟାକି ହେଉଛି ଆମର କାଖ ତଳୁ ଯେଉଁଠି ଭି ପଟି ପଛ ସାଇଡ଼୍ରେ ଏଡ଼୍ ହେଇଛି ଦେଖନ୍ତୁ, ଏଇଟା ହେଉଛି ଆମର 5 ଇଞ୍ଚ, ଏଇଟା ହେଉଛି 5 ଇଞ୍ଚ। ତ ଆମେ ଯେତେବେଳେ କଟିଂ କରିବା ସେତିକି ବେଳେ ହେଉଛି ତା'ର ଏକ୍ସଟ୍ରା ଆମେ ସେଥିରେ ଏଡ଼୍ କରିବା 1 ଇଞ୍ଚ। ଏବେ ସ୍ଲିଭ୍ର ଡମ୍ବ ଏଇଠି ମାପ କରିବା, ତ ଆପଣଙ୍କ ସ୍ଲିଭ୍ର ଡମ୍ବ ଯେତିକି ଥିବ ଆପଣ ସେତିକି ହିଁ ଦେଖିବେ, ଆପଣଙ୍କ ବ୍ଲାଉଜ୍ର ମେଜରମେଣ୍ଟ ଯେମିତି ଥିବ ସେମିତି ଦେଖିବେ। ସ୍ଲିଭ୍ ହେଉଛି ଦେଖନ୍ତୁ ସ୍ଲିଭ୍ ଡଙ୍ଗ ହେଉଛି 4 ଇଞ୍ଚ। ଏବେ ମହୁରୀଟା ମାପ କରିବା, ଯେଉଁଟାକି ଆପଣଙ୍କ ମହୁରୀ ଯେତିକି ଥିବ ଆପଣ ସେତିକି ଦେଖିବେ, ଏଇଥିରେ ମୋର 5.7 ଇଞ୍ଚ ଅଛି। ଯଦି ଆପଣ 6 ଇଞ୍ଚ କରିଦେଉଛନ୍ତି ତ ଲୁଜ୍ ରହିବ, 5.7 ଇଞ୍ଚ ଯେତିକି ମାପ ଅଛି ଆପଣ ଯଦି ସେତିକି ନେବେ ପରଫେକ୍ଟ ଫିଟିଂ ରହିବ। ଏବେ ଦେଖନ୍ତୁ ଫ୍ରଣ୍ଟ ନେକ୍ ଡେପ୍ଥ ଆମେ ମାପ କରିବା, ତ ସେଇଥିପାଇଁ ଆପଣ ଯେଉଁ ଅସ୍ତ୍ର କପଡ଼ା ରଖିଥିବେ କିମ୍ବା ଆପଣଙ୍କ ଯେଉଁ ମେନ୍ ଫ୍ୟାବ୍ରିକ୍ ଥିବ ତା ଉପରେ ଆପଣ ବ୍ଲାଉଜ୍କୁ ରଖିକି ଦେଖନ୍ତୁ ଟିକେ ମଝିରୁ ନେଇକି ମାପ କରିବେ, ଏଇଟା ପରଫେକ୍ଟ ମାପ ଜଣାପଡ଼ିବ। ଫ୍ରଣ୍ଟ ନେକ୍ ଅଛି ଆମର 6 ଇଞ୍ଚ, ତ ଏଇଥିରେ 0.5 ଇଞ୍ଚ ଏକ୍ସଟ୍ରା ଏଡ଼୍ ହେବ କଟିଂ ଟାଇମ୍ରେ। ଏବେ ବେକ୍ ନେକ୍ ଡେପ୍ଥ ବି ଆମେ ଦେଖିଦେବା, ଯେଉଁଟାକି ପଛ ବେକର କେତେ ଡେପ୍ ଅଛି। ଆପଣ ଏଇ ଟାଇପ୍ର ବ୍ଲାଉଜ୍ ବନେଇକି ଦେଖନ୍ତୁ, ଏଇ ମାପରେ 100% ଆପଣଙ୍କୁ ଫିଟିଂ ଆସିବ, ବହୁତ ଭଲ ବ୍ଲାଉଜ୍ ବନିବ। ଏଇଥିରେ ଦେଖନ୍ତୁ ସେଇ ଟାଇପ୍ର ମଝିରୁ କରିକି ଆମେ ପଛ ବେକଟା ବି ମେଜରମେଣ୍ଟ କରିବା, 8 ଇଞ୍ଚ ହେଉଛି ଯେତେବେଳେ ଆମେ କଟିଂ କରିବା, 0.5 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବା। ତ ଏବେ ଆମର ଟୋଟାଲ୍ ମେଜରମେଣ୍ଟ ସରିଯାଇଛି, ତଥାପି ମୁଁ ପଛ ସାଇଡ଼୍ଟା କହିଦେଉଛି, ଯଦି ଆପଣ ଚାହିଁବେ ବେକ୍ ସାଇଡ଼୍ର ବି ମେଜରମେଣ୍ଟ ନେଇପାରିବେ। ଏଇଟା ଆମର ଯେଉଁ ହେଉଛି 4 ଇଞ୍ଚ ଅଛି ପ୍ଲିଟ୍ଟା, ଆଉ ଏଇଥିରେ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆପଣ ଦେଖିଥିବେ ବ୍ଲାଉଜ୍ ଯେଉଁମାନେ ଷ୍ଟିଚ୍ କରିଥାନ୍ତି ଫ୍ରଣ୍ଟର ଯେଉଁ କଟୋରୀ ସାଇଡ଼୍ଟା 3 ଇଞ୍ଚରୁ 3.5 ଇଞ୍ଚ ପର୍ଯ୍ୟନ୍ତ କରିଥାନ୍ତି, ଯେଉଁଟାକି ଆମର ଚେଷ୍ଟକୁ ଚଢ଼ିଗଲା ଟାଇପ୍ର ଲାଗେ। ତ ମୁଁ ଯେମିତି ବତେଇଛି ଆପଣ ସେଇ ଟାଇପ୍ର କଟିଂ କରନ୍ତୁ। ଏଇଥିରେ ଆର୍ମହୋଲ୍ ମେଜରମେଣ୍ଟ ମଧ୍ୟ ଆମେ ନେଇନେବା, ତ ଦେଖନ୍ତୁ ଆପଣ ଆର୍ମହୋଲ୍ର ମେଜରମେଣ୍ଟ ନେଉଛନ୍ତି, ଯେତେବେଳେ ସିଧା ଟେପ୍କୁ କରିକି ସ୍ଲିଭ୍ ଯେମିତି ଆମର ବୁଲି ଯାଉଛି ତାକୁ ସେମିତି ବୁଲିବା ପାଇଁ ଦେବେ, ତାପରେ ତାକୁ ଫିଙ୍ଗର୍ରେ ବି ଆପଣ ମେଜର୍ କରିପାରିବେ, ନହେଲେ ଆପଣ ଗୋଟେ ଯେମିତି ଚକ୍ ସାହାଯ୍ୟରେ ତାକୁ ଗୋଟେ ଲାଇନ୍ ଟାଣି ଦେବେ, ପରଫେକ୍ଟ ମାପ ପାଇଯିବେ।
ଆଜି ଆମେ ଅସ୍ତ୍ର ବାଲା ବ୍ଲାଉଜର କଟିଙ୍ଗ କରିବା, ତ ସେଇଥିପାଇଁ ହେଉଛି ଫାର୍ଷ୍ଟ ଆମେ ଯେଉଁ ଲାଇନିଂ କପଡ଼ା ଉପରେ ମେଜରମେଣ୍ଟ ନେବା। ଏଇଥିରେ ଦେଖନ୍ତୁ ସଣ୍ଡାର ହେଉଛି 5.2 ଇଞ୍ଚ, ଗୋଟିଏ ମାର୍କ କରନ୍ତୁ। ଠିକ୍ ତା ତଳକୁ ଯେଉଁ ଆର୍ମ ହୋଲ୍ର ମେଜରମେଣ୍ଟ ଅଛି ଆମର 5.2 ଇଞ୍ଚରେ 0.5 ଇଞ୍ଚ ଏଡ଼୍ କରନ୍ତୁ, 5.7 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଠିକ୍ ତା ସିଧାରେ ଟେପ୍କୁ ରଖିକି ଚେଷ୍ଟର ମେଜରମେଣ୍ଟ ଯେତିକି ଥିଲା ଆମର 8.5 ଇଞ୍ଚ, ସେଇଥିରେ ଗୋଟେ ମାର୍କ କରନ୍ତୁ। ଏବେ ଦେଖନ୍ତୁ ଯେଉଁ ଫ୍ରଣ୍ଟ ସାଇଡ଼୍ରୁ ଯଦି ଆପଣ 6 ଇଞ୍ଚରେ ଗୋଟେ ଗାର ଦେଇକି ତାକୁ ତେରଛା ଲାଇନ୍ରେ ଡ୍ର କରୁଛନ୍ତି, ତ ଯେଉଁ ଆପଣଙ୍କ ପଛ ସାଇଡ଼୍ର ଆର୍ମ ହୋଲ୍ ସେପ୍ ବାହାରିଯିବ, ଏଇ ଟାଇପ୍ର ଆପଣ ସେପ୍ କରିକି ମଧ୍ୟ ଏହାକୁ କାଢ଼ିପାରିବେ। କିନ୍ତୁ ମୁଁ ଏଇଥିରେ ଦେଖାଉଛି ଯେଉଁଟା ଆମର ଅଛି 5.2 ଇଞ୍ଚ। ନର୍ମାଲ ଯେମିତି ମୁଁ ସବୁଥିରେ କଟିଂ କରେ ମୁଁ ସେଇ ଫର୍ମୁଲା ହିଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ ଏଇଟା ଉପରେ ଯେତିକି ଥିଲା ତଳେ ମଧ୍ୟ ସେତିକି ମାପ ନେଇକି ଲାଇନ୍ଟା ସିଧା କରନ୍ତୁ। ତାପରେ ଆମର ଯେଉଁ ଚେଷ୍ଟର ମେଜରମେଣ୍ଟ ଯେଉଁଥିରେ ମାର୍କ କରିଥିଲୁ ଠିକ୍ ତା ସିଧାରେ ଲାଇନ୍ଟା ଡ୍ର କରନ୍ତୁ। ଏବେ ଦେଖନ୍ତୁ ଯେଉଁ ବେକ୍ ସାଇଡ଼୍ ଆର୍ମ ହୋଲ୍ ପାଇଁ ଆମର 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଆଉ ଯେଉଁଟା ଆର୍ମ ହୋଲ୍ର ମେଜରମେଣ୍ଟ ଥିଲା 5.7 ଇଞ୍ଚକୁ ଟେପ୍ରେ ଧରିକି ତାକୁ ମଝିରୁ ଫୋଲ୍ଡ କରିଦିଅନ୍ତୁ। ତାପରେ ତାର ମିଡ଼ିଲ୍ ପଏଣ୍ଟ କାଢ଼ନ୍ତୁ, ଏଥିରେ ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରନ୍ତୁ, ଆଉ ଏବେ ଯେଉଁ ତିନିଟା ପଏଣ୍ଟ ଆପଣଙ୍କୁ ମିଳିଗଲା ତାକୁ ଆପଣ ଜଏଣ୍ଟ କରନ୍ତୁ। ଯେଉଁ ଚେଷ୍ଟର ମେଜରମେଣ୍ଟ ରହିଛି ଠିକ୍ ତା ପାଖକୁ ନେଇକି ମିଶେଇବେ। ଏଇଟା ଦେଖନ୍ତୁ ଯେଉଁ ଆମର ବେକ୍ ସାଇଡ଼୍, ଏଇଟା ଆମର ପଛ ସାଇଡ଼୍ଟା ଫାର୍ଷ୍ଟ କଟିଂ ହେଉଛି ବ୍ଲାଉଜ୍ର ପଛ ସାଇଡ଼୍ଟା, ତ ଏବେ ଦେଖନ୍ତୁ ଏଇଥିରେ ଏକ୍ସଟ୍ରା ମାର୍ଜିନ୍ ମୁଁ 1.7 ଇଞ୍ଚ ରଖିଛି, ଆପଣ 2 ଇଞ୍ଚ ରଖିପାରନ୍ତି, ବେଶୀ ନିଅନ୍ତୁ କପଡ଼ା, କମ୍ କିନ୍ତୁ ନିଅନ୍ତୁନି। ଆଉ ଥରେ ଯେଉଁ ଆମର କର୍ଭଟା ଆମର ବନିଛି ବେକ୍ ସାଇଡ଼୍ ବ୍ଲାଉଜ୍ର ଯେଉଁ ପଛପଟ ସାଇଡ଼୍ ପାଇଁ ସେଇଟାକୁ ଭଲକି ଦେଖି ନିଅନ୍ତୁ। ଏବେ ଆମେ ବ୍ଲାଉଜ୍ର ଲମ୍ବର ମେଜରମେଣ୍ଟ କରିବା, ତ ବ୍ଲାଉଜ୍ର ଲମ୍ବ ହେଉଛି ଏଇଥିରେ 14 ଇଞ୍ଚ, ତ ଯେହେତୁ ଆମେ ପଛ ସାଇଡ଼୍ଟା କଟିଂ କରୁଛୁ ଫାର୍ଷ୍ଟ, ତ ପଛ ସାଇଡ଼୍ ପାଇଁ ଆମେ 14 ଇଞ୍ଚରେ 1.5 ଇଞ୍ଚ ଏଡ଼୍ କରିବା। 15.5 ଇଞ୍ଚରେ ମାର୍କ କରନ୍ତୁ, ଏଇଥିରେ ଦେଖନ୍ତୁ ମୁଁ 2ଟା ମାର୍କ କଲି, ଆଉ ଟିକିଏ ଦୂରରେ ବି ଆପଣ ଆଉ 2 ଥର ମାର୍କ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ବ୍ଲାଉଜ୍ର ଯେଉଁ ତଳପଟ ଲମ୍ବଟା ଆମର ଲାଇନ୍ଟା ପୁରା ସିଧା ରହିବ। ଦେଖନ୍ତୁ ଏବେ ୟାକୁ ଆମେ ଯେଉଁ ଡଟ୍ ଗୁଡ଼ା ଦେଇଥିଲେ ତାକୁ ଯୋଡ଼ିଦେବା, ଆଉ ଆମର ଯେତିକି ୱେଷ୍ଟର ମେଜରମେଣ୍ଟ ଥିଲା ଏବେ ସେଇ ମାପରେ ଆମେ ୱେଷ୍ଟର ମେଜରମେଣ୍ଟ 7 ଇଞ୍ଚରେ ମାର୍କ କରିବା। ଏକ୍ସଟ୍ରା ମାର୍ଜିନ 1.7 ଇଞ୍ଚରେ ଥରେ ମାର୍କ କରନ୍ତୁ, ଆଉ 1 ଇଞ୍ଚରେ ଥରେ ମାର୍କ କରନ୍ତୁ। ଯେଉଁ 1 ଇଞ୍ଚଟା ଆମେ ନେଇଛୁ ସେଇଟା ହେଉଛି ଆମର ବେକ୍ ସାଇଡ଼୍ ପ୍ଲିଟ୍ ପାଇଁ। ଏବେ ଦେଖନ୍ତୁ ଉପରୁ ତଳକୁ ଲାଇନ୍ଟା ଯୋଡ଼ି ଦିଅନ୍ତୁ, ଏଇଟା ହେଉଛି ଆମର ବେକ୍ ସାଇଡ଼୍, ତ ଏଇଥିରେ ଯେଉଁ ଆମର ଫ୍ରଣ୍ଟ ନେକ୍ର କଟିଂ ହେବନି, କେଉଁଥିପାଇଁ ଏଇଥିରେ ମୁଁ ଡିଜାଇନ୍ କରିକି ଆପଣଙ୍କୁ ଦେଖେଇବି, ସେଇଥିପାଇଁ ଖାଲି ସାଇଡ଼୍ ଯେଉଁ ପଛପଟଟା ହିଁ କଟିଂ କରିକି ଏଥିରୁ କାଢ଼ି ନେଉଛି। ତେବେ ଦେଖନ୍ତୁ ଏଇଟା ଆମର କଟିଂ ହେଇଯାଇଛି, ତ ଏଇଥିରେ ଆମେ ଏବେ ଯେଉଁ କଟୋରୀ ପାର୍ଟଟା ଫ୍ରଣ୍ଟ ସାଇଡ଼୍ର ଆମେ କଟିଂ କରିକି କାଢ଼ିବା। ତ ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ବଳକା କପଡ଼ା ଆପଣଙ୍କୁ ଦେଖୁଛି ସିଧାରେ, ତ ସେଇଟା ହେଉଛି ଆମର ସ୍ଲିଭ୍ର କଟିଂ କରିବା, ତ ଏବେ ଦେଖନ୍ତୁ ଏଇଥିରେ ଏକ୍ସଟ୍ରା 2 ଇଞ୍ଚରେ ମାର୍କ କରନ୍ତୁ, କିଛି କିଛି ଦୂରରେ ଏଇ ଟାଇପ୍ର ଡଟ୍ ଦେଇକି ମାର୍କ କରନ୍ତୁ ତାକୁ ଭଲ ଭାବରେ। ତାପରେ ଏବେ ଯେଉଁ ଲାଇନ୍ଟାକୁ ସିଧା କରିକି ଡ୍ର କରନ୍ତୁ, ଯଦି ଆପଣ 32 ସାଇଜ୍ ବନଉଛନ୍ତି ତ ପରଫେକ୍ଟ 2 ଇଞ୍ଚରେ ହିଁ ଆପଣ ମାର୍କ କରନ୍ତୁ। ଏବେ ଲାଇନ୍ ଆମେ ଯେଉଁଥିରେ ଡ୍ର କରିସାରିଲା ପରେ ଯେଉଁ ଆମେ ବେକ୍ ସାଇଡ଼୍ର ବ୍ଲାଉଜ୍ର ବେକ୍ ସାଇଡ଼୍ ପାର୍ଟ କଟିଂ କରିଥିଲୁ ତାକୁ ଆଣିକି ଦେଖନ୍ତୁ ବିଲକୁଲ ଲାଇନ୍ର ସିଧାରେ ହିଁ ଆପଣ ରଖିଦେବେ, ଯେଉଁଟା ଆମର କ୍ଲୋଜ୍ ପାର୍ଟ ରହିଛି ତାକୁ ଆଣିକି ଲାଇନ୍ ସହିତ ସିଧା କରିକି ରଖିଦେବେ। ଭଲ ଭାବରେ ତାକୁ ଦେଖି ନିଅନ୍ତୁ କେଉଁପଟେ ଯଦି ଆଗ ପଛ ହୋଇଯାଇଥିବ, ତାପରେ ତାକୁ ଭଲ ଭାବରେ ସେଟ୍ କଲା ପରେ ଯେଉଁଥିରେ ଆମର ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ, ଚେଷ୍ଟର ପଏଣ୍ଟ, ଆଉ ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍, ସେଇଗୁଡ଼ା ହାଇଲାଇଟେଡ୍ କରିକି ତାକୁ ମାର୍କ କରନ୍ତୁ। ତାପରେ ହେଉଛି ଯେଉଁ ଆଉଟର୍ ଲାଇନ୍ଟାକୁ ଭଲ ଭାବରେ ତାକୁ ଡ୍ର କରିନିଅନ୍ତୁ। ଏବେ ଯେଉଁ ସାଇଡ଼୍ରୁ ଡ୍ର କରିକି ତାକୁ ତଳକୁ ଆମେ ନେଇଯିବା।
ବ୍ୟାକ୍ ପାର୍ଟଟା ଆମର ଯେତିକି ଅଛି ବିଲକୁଲ ସେଇ ହିସାବରେ ହିଁ ଡ୍ର କରନ୍ତୁ, ଫ୍ରଣ୍ଟ ସାଇଡ଼କୁ କରିକି କମ୍ପ୍ଲିଟ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଯେଉଁ ଆମର ଆର୍ମହୋଲ୍ର ମିଡ଼ିଲ୍ ପଏଣ୍ଟ ଆଉ ଚେଷ୍ଟ ମଝିରେ ଗୋଟେ 0.5 ଇଞ୍ଚ ଡାଉନକୁ ମାର୍କ କରନ୍ତୁ, ଆଉ ତାକୁ ଆର୍ମହୋଲ୍ର ସେପ୍ ଦିଅନ୍ତୁ, ଫ୍ରଣ୍ଟ ଆର୍ମହୋଲ୍ର ସେପ୍। ଏଇଟା ଦେଖନ୍ତୁ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ହେଇଯାଇଛି ଏବେ। ଏବେ ଏଇଥିରେ ଦେଖନ୍ତୁ ଯେଉଁ ନେକ୍ ଲାଇନ୍ 2.2 ଇଞ୍ଚରେ ଏଠି ମୁଁ ରଖିଛି, ଯଦି ଆପଣ 32 ସାଇଜ୍ ବ୍ଲାଉଜ୍ ବନାଉଛନ୍ତି ତ 2.2 ଇଞ୍ଚରେ ହିଁ ନିଅନ୍ତୁ। ଏବେ ଦେଖନ୍ତୁ 5 ଇଞ୍ଚରେ ଗୋଟେ ମାର୍କ କରିବେ, ଆଉ 5.5 ଇଞ୍ଚରେ ଗୋଟେ ମାର୍କ କରିବେ, 0.5 ଇଞ୍ଚ ତଳକୁ, 5 ଇଞ୍ଚ ଗୋଟେ, 5.5 ଇଞ୍ଚରେ ଗୋଟେ। ତାପରେ ଏଇ ଲାଇନ୍ ଗୁଡ଼ାକୁ ଦେଖନ୍ତୁ ସିଧା କରନ୍ତୁ, ତାକୁ ମାର୍କ କରିକି ଯେଉଁ ତଳ ପଟେ ମଧ୍ୟ ମୁଁ 2.2 ଇଞ୍ଚରେ ମାର୍କ କରିଦେଇଛି। ଏବେ ଦେଖନ୍ତୁ ଦୁଇଟା ସେ ଲାଇନ୍କୁ ସିଧା କରିକି ଆମର ଯେଉଁ ଫ୍ରଣ୍ଟ ସାଇଡ଼ରେ 2 ଇଞ୍ଚରେ ଗୋଟେ ଲାଇନ୍ ଡ୍ର ହେଇଥିଲା ସେଇଥିରେ ମିଶାଇ ଦିଅନ୍ତୁ, ଯେଉଁ 5 ଇଞ୍ଚ ଆଉ 5.5 ଇଞ୍ଚର ଲାଇନ୍କୁ। ଏବେ ଫ୍ରଣ୍ଟ ସାଇଡ଼ରୁ ଦେଖନ୍ତୁ ଆପଣ ରଖିବେ ଏଇଥିରେ 2.5 ଇଞ୍ଚ, 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଥିରେ ଆପଣଙ୍କର ଯେଉଁ ନେକ୍ ଲାଇନ୍ ଅଛି 2.2 ଇଞ୍ଚ, ତ ସେଥିରେ 0.3 ଇଞ୍ଚ ଏଡ୍ କରିକି 2.5 ଇଞ୍ଚ ହେଲା। ଏବେ ଦେଖନ୍ତୁ ଯେଉଁ ଉପରେ 5 ଇଞ୍ଚରୁ ଯେଉଁ 5.5 ଇଞ୍ଚରେ ଡାଉନକୁ ଟିକେ କର୍ଭ ସେପ୍ ଦେବେ, ଆଉ ଏଇଟା ଆମେ 3 ଇଞ୍ଚରେ ମାର୍କ କଲେ ଆର୍ମହୋଲ୍ରୁ 3 ଇଞ୍ଚ ଭିତରକୁ। ଏବେ ପୁରା ଫ୍ରଣ୍ଟ ସାଇଡ଼ରେ ଯେଉଁ ଆମର ଫ୍ରଣ୍ଟ ନେକ୍ ଥିଲା 6.5 ଇଞ୍ଚ, 6.5 ଇଞ୍ଚରେ ଗୋଟେ ମାର୍କ କଲା ପରେ ଦେଖନ୍ତୁ ଉପରୁ ତାକୁ ଆମେ ଯେଉଁଥିରେ 2.5 ଇଞ୍ଚ ଭିତରକୁ ମାର୍କ କରିଥିଲେ ସେଇଥିରୁ କରିକି କର୍ଭର ସେପ୍ ଦେବେ। ଏବେ ଏଇଥିରୁ ହେଉଛି ଆମର ଯେଉଁ କଟୋରୀ ପାର୍ଟ 1ର ମେଜରମେଣ୍ଟ ଥିଲା 3 ଇଞ୍ଚ, ତ ଆମେ ଏଇଥିରେ 3.2 ଇଞ୍ଚରେ ମାର୍କ କରିବା। ତାପରେ ହେଉଛି ମିଡ଼ିଲ୍ ଅଫ୍ ଦ କଟୋରୀ ଥିଲା 6.5 ଇଞ୍ଚ, ତ ଏଇଥିରେ 7.3 ଇଞ୍ଚ କିମ୍ବା 7.5 ଇଞ୍ଚରେ ଆପଣ ମାର୍କ କରିପାରନ୍ତି। ଯଦି ଆପଣ ଓଭର 32 ସାଇଜ୍ କରୁଛନ୍ତି ତ ଓଭର 32 ସାଇଜ୍ର ହେଉଛି ମିଡ଼ିଲ୍ ଅଫ୍ ଦ କଟୋରୀ ଆଫ୍ଟର ଷ୍ଟିଚିଂ 7 ଇଞ୍ଚ ରହିବ, ମାନେ ଆପଣ 8 ଇଞ୍ଚ ନେବେ। ଏବେ ଦେଖନ୍ତୁ ଯେଉଁ ମିଡ଼ିଲ୍ ଅଫ୍ ଦ କଟୋରୀକୁ ମଝିରୁ ତା'ର ମିଡ଼ିଲ୍ ପଏଣ୍ଟ କାଢ଼ିକି ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଆଉ ଏବେ ହେଉଛି ୟାକୁ ଆମେ ଯେଉଁ କଟୋରୀର ସେପ୍ ଦେବା ଦେଖନ୍ତୁ ଏଇଟା ଫ୍ରଣ୍ଟ ସାଇଡ଼ରୁ କରିକି, ଆଉ ମିଡ଼ିଲ୍ ଅଫ୍ ଦ କଟୋରୀ ଲାଇନ୍ ଯେଉଁଠି ଡ୍ର ହେଇଛି ଠିକ୍ ତା ଉପରକୁ 1.2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। କଟୋରୀ ଆମର ସବୁବେଳେ ଟିକେ ତେଛା ରହିବା ଦରକାର, ପଏଣ୍ଟେଡ଼୍ ରହିବା ଦରକାର, ତ ସେ ବହୁତ ଭଲ ଭାବରେ ବସିବ। ଏବେ ଦେଖନ୍ତୁ ୟାକୁ ଆମେ ନେଇକି ଯେଉଁଥିରେ ଡାଉନରେ 1 ଇଞ୍ଚରେ ମାର୍କ କରିଥିଲୁ ସେଇଥିରେ ମିଶାଇ ଦେବା। ଏବେ ଏଇଟା ହେଉଛି ଆମର ଆର୍ମହୋଲ୍ରୁ କଟୋରୀ ପାଖକୁ 3 ଇଞ୍ଚରେ ମାର୍କ କରିଛୁ, ଯେଉଁଟାକି ଷ୍ଟିଚ୍ ପରେ 2 ଇଞ୍ଚ ହେବ, ୟାକୁ ମିଶାଇ ଦିଅନ୍ତୁ। ଏଇଟା ହେଇଗଲା ଆମର କଟୋରୀ ପାର୍ଟ 1। ଠିକ୍ ତା ତଳକୁ ଏବେ ଆମେ କଟୋରୀ ପାର୍ଟ 2ର ମେଜରମେଣ୍ଟ କରିବା। ମୁଁ ଏଇଥିରେ ସବୁ ଡାଇଗ୍ରାମ ବନେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଆଉ ଥରେ ଷ୍ଟାର୍ଟିଂରୁ ଭଲ ଭାବରେ ବୁଝାଇ ଦେବି। ତ ଏବେ ଦେଖନ୍ତୁ ଯେଉଁ ପାର୍ଟ 2ର ଆମେ କପିରେ ଯେଉଁ ମେଜରମେଣ୍ଟ ଲେଖିଥିଲେ ଯେତିକି, ତାକୁ କପିରେ ଆଉ ଥରେ ଚେକ୍ କରିନେବା। ତ ଆମର ହେଉଛି ପାର୍ଟ 2ର ଫ୍ରଣ୍ଟ ସାଇଡ଼ ଥିଲା 1.5 ଇଞ୍ଚ, ଆଉ ବ୍ୟାକ୍ ସାଇଡ଼ ଥିଲା 2.5 ଇଞ୍ଚ। ତ ଫ୍ରଣ୍ଟ ସାଇଡ଼ 1.5 ଇଞ୍ଚରେ 0.7 ଇଞ୍ଚ ଇନକ୍ରିଜ୍ ହେବ, ବଢ଼ିବ, ଯେଉଁଥିରେ କି ଆମର ଫ୍ରଣ୍ଟ ସାଇଡ଼ ହେବ 2.2 ଇଞ୍ଚ। ତ ଏବେ ଦେଖନ୍ତୁ ଯେଉଁ ମିଡ଼ିଲ୍ ଅଫ୍ ଦ କଟୋରୀ ଲାଇନ୍ରୁ ଠିକ୍ ତଳକୁ 1.5 ଇଞ୍ଚରେ ଗୋଟେ ମାର୍କ କରିବେ ଫ୍ରଣ୍ଟ ସାଇଡ଼ରେ, ଆଉ ବ୍ୟାକ୍ ସାଇଡ଼ରେ ବି ମଧ୍ୟ ଯେଉଁଥିରେ ଆମର ମିଡ଼ିଲ୍ ଅଫ୍ ଦ କଟୋରୀ ଲାଇନ୍ଟା ପୁରା ସିଧା ଡ୍ର ହେଇଛି, ଏଇଟା 1.5 ଇଞ୍ଚ ହେଇଛି। ପଛ ସାଇଡ଼ରେ ଯେଉଁଟା ମିଡ଼ିଲ୍ ଅଫ୍ ଦ କଟୋରୀ ଲାଇନ୍ ସିଧା ଲାଇନ୍ରୁ ତଳକୁ 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଦେଖନ୍ତୁ ଯେଉଁଟା ଆମର ମଝିରେ ଯେଉଁ ମିଡ଼ିଲ୍ ଅଫ୍ ଦ କଟୋରୀର ମଝିରେ 1 ଇଞ୍ଚ ଡାଉନ୍ କରିଥିଲୁ ଠିକ୍
ସେଇଥିରେ ଏଡ୍ କରିକି ୟାକୁ ଟିକେ ହାଲକା କର୍ଭ ସେପ୍ ହେବ, ଯେଉଁଟା ପାର୍ଟ ଟୁର ଅପର ପାର୍ଟଟା। ତ ଆମର ଯେଉଁଟା ମୁଁ ମିଡିଲ୍ ଅଫ୍ ଦ କଟରୀର 1 ଇଞ୍ଚ ଡାଉନକୁ ନେଇଛି, ଯଦି ଆପଣ ଓଭର 32 ସାଇଜ୍ କରୁଛନ୍ତି 1.2 ଇଞ୍ଚରୁ 1.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଏବେ ଦେଖନ୍ତୁ ତଳକୁ ଏଇଟା 2.2 ଇଞ୍ଚରେ ଗୋଟେ ମାର୍କ ହେଲା, ଆଉ ବେକ୍ ସାଇଡ଼ରେ ହେଉଛି 3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠି ବ୍ୟାକ୍ ସାଇଡ଼୍ରେ 3 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ରେ 2.2 ଇଞ୍ଚ। ଏବେ ସେ ଦୁଇଟା ପଏଣ୍ଟକୁ ଭଲ ଭାବରେ ଯୋଡ଼ି ଦିଅନ୍ତୁ ସିଧା କରିକି। ୟାକୁ ଲାଇନ୍ଟା ବି ସିଧା କରିଦିଅନ୍ତୁ, ତାପରେ ସାଇଡ଼୍ରେ ସେପ୍ ଦେଇଦିଅନ୍ତୁ। ତ ଏବେ ହେଉଛି ଆମର ଯେଉଁ କଟୋରୀ ପାର୍ଟ 1 ଆଉ ପାର୍ଟ 2 ରେଡ଼ି ହେଇଗଲା। ତ ଏବେ ଆମର ଯେଉଁ ପଛ ସାଇଡ଼୍ରେ ଆର୍ମ ହୋଲ୍ରୁ ତଳକୁ ଠିକ୍ 6 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଲାଇନ୍ଟାକୁ ଆମେ ସିଧା କରିକି ଯେଉଁଟା କଟୋରୀର ସେପ୍ କରାହେଇଥିଲା ସେଇପଟେ ଆଣିକି ତାକୁ ମିଶାଇଦେବା। ତ ଆପଣ ଚାହିଁଲେ କଟୋରୀର ଏଇ ଟାଇପ୍ର ବି ମାପ କରିକି ବ୍ଲାଉଜ୍ ମାପ କରିପାରିବେ। ତ ମୁଁ ଆପଣଙ୍କୁ ଏଥିରେ ବହୁତ ସିମ୍ପଲରେ ବତେଇଛି, ଆଉ ଆପଣ ବହୁତ ସହଜ ଉପାୟରେ ବୁଝିପାରିବେ। ତ ଆମର ୟାପରେ ରହିଗଲା ଯେଉଁ ଭି ପଟିର ମାପ। ତ ସେଇଥିରେ ହେଉଛି ଦେଖନ୍ତୁ ଏଇଟା ଯେଉଁ ଆମର ୱେଷ୍ଟ କପଡ଼ା ରହିଛି ଏଇପଟେ ହିଁ ଆମେ ଏକ୍ସଟ୍ରା ତାକୁ ଡ୍ର କରିକି ଏଇଥିରେ ମାପ କରିବା। ତ ଭି ପଟିର ଫ୍ରଣ୍ଟ ସାଇଡ଼୍ ମେଜରମେଣ୍ଟ ଥିଲା ଆମର 3.5 ଇଞ୍ଚ, ତ ଏଇଥିରେ 5 ଇଞ୍ଚ ଆମେ କରିବା। ଏଇଥିରେ ଉପରେ ଗୋଟେ ମାର୍କ କରନ୍ତୁ, ଆଉ ଯେଉଁଥିରେ 5 ଇଞ୍ଚ ଅଛି 5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଦେଖନ୍ତୁ ଏଇଟା ହେଉଛି ମୁଁ ଡାଇନ୍ଟାକୁ ଆଗ ସିଧା କରିଦେଲି, ତ ଠିକ୍ ତଳକୁ ମଧ୍ୟ 5 ଇଞ୍ଚରେ ପଛ ସାଇଡ଼୍ ପଟେ ମଧ୍ୟ 5 ଇଞ୍ଚରେ ଗୋଟେ ମାର୍କ କରାହେଲା। ଯେଉଁ ଡାଇନ୍ଟା ଆମେ ସିଧା କରିଦେଲୁ ଠିକ୍ ତା ସେଇ ଡାଇନ୍ରୁ ତଳକୁ ମାପ କରିକି 5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତ ଏଇଥିରେ ଦେଖନ୍ତୁ ଯେଉଁ ଆମର ଫ୍ରଣ୍ଟ ଯେଉଁଟା ବ୍ୟାକ୍ ସାଇଡ଼୍ ଆମର କଟିଂ ହେଇଛି ତାର ତଳ ପାର୍ଟଟା ଯେତିକି ମେଜରମେଣ୍ଟ ହେବ ଆମେ ସେଇଥିରେ ଗୋଟେ ମାର୍କ କରିବା। ଏଇଥିରେ ଦେଖନ୍ତୁ ଯେଉଁଥିରେ ମେଜରମେଣ୍ଟ ଠିକ୍ ହେଉଛି ସେଇଥିରେ ଗୋଟେ ମାର୍କ କରିବା ଆଗ। ଭି ପଟିଟା ମୁଁ ଫ୍ରଣ୍ଟ ସାଇଡ଼୍ରୁ ଡ୍ର କରିଛି, ସେଇଥିପାଇଁ ଫ୍ରଣ୍ଟ ସାଇଡ଼୍ରୁ ବ୍ୟାକ୍ ସାଇଡ଼୍ର ଯେଉଁ ବ୍ଲାଉଜ୍ ପାର୍ଟଟାକୁ ମଧ୍ୟ ରଖିଛି। ଏବେ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ଅଛି ଆମର 5 ଇଞ୍ଚ, ତ ଯେଉଁଟା ଆମର ବ୍ୟାକ୍ ସାଇଡ଼୍ ତାକୁ ମଧ୍ୟ 5 ଇଞ୍ଚ ଆଗ କରନ୍ତୁ, ତାପରେ 0.5 ଇଞ୍ଚ ଡାଉନ୍ ସେପ୍ ଦେବା ଆମେ, ଯେଉଁଟାକି 4.5 ଇଞ୍ଚ ରହିବ ପଛ ସାଇଡ଼୍ଟା। ଭି ପଟିର ପଛ ସାଇଡ଼୍ଟା ରହିବ ଆମର 4.5 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ 5 ଇଞ୍ଚ ରହିବ। ଏବେ ଏଇ ଡାଇନ୍ଟାକୁ ସିଧା କରିଦିଅନ୍ତୁ, ଯେଉଁଟାକି ଆମର ଭି ପଟି ଅଛି। ଆଉ ଏବେ ଦେଖନ୍ତୁ ତଳ ପଟୁ ଯେଉଁଟା 4.5 ଇଞ୍ଚ ଯେଉଁଠି ମାର୍କ ଥିଲା ଆଉ ଫ୍ରଣ୍ଟ ସାଇଡ଼୍ 5 ଇଞ୍ଚକୁ କର୍ଭ କରିକି ମିଶାଇ ଦିଅନ୍ତୁ। ଏଇଥିରେ ମୁଁ ଆଉ ଥରେ ଆପଣଙ୍କୁ କ୍ଲିୟର୍ କରିକି ଭଲ ଭାବରେ ବୁଝାଇ ଦେଉଛି। ଏଇଥିରେ ଦେଖନ୍ତୁ ଆଗ 5 ଇଞ୍ଚରେ ଗୋଟେ ମାର୍କ କରିବେ, ତାପରେ 5.5 ଇଞ୍ଚରେ ଗୋଟେ ମାର୍କ କରିକି ସିଧା ଗାର ଦୁଇଟା ଟାଣି ଦେବେ, ଯେଉଁଟାକି ଆମ 2 ଇଞ୍ଚ ଏକ୍ସଟ୍ରା ରଖା ହେଇଥିଲା ସେଇ ଲାଇନ୍ରେ ସିଧା ମିଶାଇ ଦେବେ। ତାପରେ 2.5 ଇଞ୍ଚରେ ଗୋଟେ ମାର୍କ କରିବେ, ଫ୍ରଣ୍ଟ ନେକ୍ ଡେପ୍ଥ 6.5 ଇଞ୍ଚରେ ମାର୍କ କରିକି ତାକୁ କର୍ଭ ସେପ୍ କରନ୍ତୁ, ଆଉ ସାଇଡ଼୍ରେ ମଧ୍ୟ ତାକୁ ସେପ୍ ଦିଅନ୍ତୁ। ଆର୍ମ ହୋଲ୍ରୁ ଯେଉଁ କଟୋରୀ ସାଇଡ଼୍ରେ 3 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ, ତାପରେ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ଯେଉଁ କଟୋରୀ ପାର୍ଟ 1ରେ 3.2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ସିଧାରେ ମିଡ଼ିଲ୍ ଅଫ୍ ଦ କଟୋରୀ ଯେଉଁଟା ହେଉଛି ଆମର ଆପଣ 7.3 ଇଞ୍ଚ ନେଇପାରନ୍ତି, ନହେଲେ 7.5 ଇଞ୍ଚ ମଧ୍ୟ ନେଇପାରନ୍ତି। ଠିକ୍ ମିଡ଼ିଲ୍ରୁ ଯେଉଁଟା ଆମର 1 ଇଞ୍ଚ ତଳକୁ ମାର୍କ କରିବେ, ତାପରେ ହେଉଛି ତାକୁ କର୍ଭ ସେପ୍ ଦେବେ। ଏବେ ଦେଖନ୍ତୁ ଏଇଟା ହେଉଛି କଟୋରୀର ସେପ୍, ଫ୍ରଣ୍ଟ ପାର୍ଟର ସେପ୍ ଦିଆହେଇଛି, ଆଉ ଏଇଥିରେ ହେଉଛି ଆମର ଯେଉଁ କଟୋରୀ ପାର୍ଟ 2ରେ 2.2 ଇଞ୍ଚ ଫ୍ରଣ୍ଟ ସାଇଡ଼୍ରେ ମାର୍କ କରାହେଇଛି, ଆଉ ମଝିରେ ଯେଉଁଟା ମିଡ଼ିଲ୍ ଅଫ୍ ଦ କଟୋରୀ ଲାଇନ୍ରୁ ତଳକୁ 1.5 ଇଞ୍ଚ ଦୁଇ ପଟ ସାଇଡ଼୍ରେ ମାର୍କ କରାହେଇଛି, ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ 2.2 ଇଞ୍ଚ ହେଇଛି, ଏଇଥିରେ
କର୍ଭର ଟିକେ ସେପ୍ ଅଛି ଉପରକୁ, ଆଉ ପଛ ସାଇଡ଼ଟା ଅଛି ଆମର 3 ଇଞ୍ଚ। ତାପରେ ଡାଇନିଟା ସିଧା କରିକି ଡ୍ର କରିଦେବେ, ଆଉ ପଛ ସାଇଡ଼ଟା ଦେଖନ୍ତୁ ଏଇଟା 6 ଇଞ୍ଚ ଅଛି। ତ ଏଇଥିରୁ ଆମର ଯେଉଁ ପଏଣ୍ଟର ମାପ ଥାଏ, ପଏଣ୍ଟର ମାପ ହିସାବରେ 32 ସାଇଜ ପାଇଁ ହେଉଛି ଆମର 11.5 ଇଞ୍ଚ। ତ ଯେଉଁଥିରେ 11.5 ଇଞ୍ଚ ହେଉଛି ମାନେ ଯେଉଁ ଆମର କଟୋରୀର ସେପ୍ ଯେଉଁ ପାଖରେ ଅଛି, ଆପଣ 0.5 ଇଞ୍ଚ ସେଇଥିରେ ମାର୍କ କରିକି ତାକୁ ଟିକେ କର୍ଭ ସେପ୍ ଦେଇପାରିବେ। ଏଇଥିରେ ଦେଖନ୍ତୁ 0.5 ଇଞ୍ଚ ଉପରକୁ ମାର୍କ କରିକି ଏଇ ଟାଇପ୍ର ମିଶାଇ ଦିଅନ୍ତୁ। ଯଦି ଆପଣ ଏଇ ଟାଇପ୍ର ସେପ୍ଟା କ୍ରିଏଟ୍ କରିବେ ତ ଆହୁରି ବି ଫିଟିଂ ଭଲ ଆସିବ। ତ ଏବେ ଦେଖନ୍ତୁ ଏଇଟା ପରଫେକ୍ଟ 11.5 ଇଞ୍ଚ ଅଛି। ଷ୍ଟିଚ୍ ପରେ ଆମର 10.5 ଇଞ୍ଚ ହେଇଯିବ, ଯେଉଁଟାକି ଯେଉଁ ଆମର ତଳ ଭି ପଟି ଏଡ୍ ହେଇଥାଏ ଯେଉଁଟା। ଆଉ ଏଇଥିରେ ହେଉଛି ଫ୍ରଣ୍ଟ ସାଇଡ଼ 5 ଇଞ୍ଚ ଅଛି, ବ୍ୟାକ୍ ସାଇଡ଼ ଅଛି 4.5 ଇଞ୍ଚ। ତ ଏବେ ଦେଖନ୍ତୁ ଏଇଥିରେ ଆମର କମ୍ପ୍ଲିଟ୍ ହେଇଯାଇଛି ଯେତିକି ବି ଡାଇଗ୍ରାମ ଥିଲା। ତ ଏବେ ଆମେ ୟାକୁ ଭଲ ଭାବରେ କଟିଂ କରିକି କାଢ଼ିଦେବା। ତ ଏଇଥିରେ ଦେଖନ୍ତୁ ଆଗ ଭି ପଟିର କଟିଂ କରିନିଅନ୍ତୁ ତଳ ପଟୁ। ତ ମଝିରେ ଯେଉଁ କପଡ଼ାଟା ଆମର କଟିଂ ହେଇନଥିଲା ତାକୁ ମଧ୍ୟ ମୁଁ କଟିଂ କରିଦେଇଛି, ଆପଣ ମଧ୍ୟ କଟିଂ କରିନେବେ। ଆଉ ଏବେ ହେଉଛି କଟୋରୀର, ଏଇଟା କଟୋରୀ ପାର୍ଟ 2ର କଟିଂ ହେଇଯାଇଛି। ଏବେ ପାର୍ଟ 1ର ମଧ୍ୟ ଏଇଥିରେ କଟିଂ କରିକି କାଢ଼ିଦେବା। ଆପଣ ଏଇଥିରେ ଭଲ ଭାବରେ ଦେଖିପାରୁଥିବେ ଯେଉଁ ମାନେ ଯେତିକି ବେଳେ ଆମର କଟୋରୀଟା ବନିବ ସେ କେତେ ସୁନ୍ଦର ବନିବ, ତାର ସେପ୍ଟା ଆପଣ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ଏଇଥିରେ ଆମେ ଯେଉଁ କଟିଂ କରିକି କାଢ଼ୁଛେ ଏଇଥିରେ ଦୁଇଟା ଦୁଇଟା ପାର୍ଟ ଆମର ବାହାରି ଯାଉଛି କଟିଂ ହେଇକି। ତ ଏଇଥିରେ ଦେଖନ୍ତୁ ଯେଉଁ ଏଇଗୁଡ଼ା ଆମର କଟିଂ ହେଲା ପରେ ୟାକୁ ରଖିଦେବା। ଏବେ ଆମେ ସ୍ଲିଭ୍ର କଟିଂ କରିବା। ତ ସ୍ଲିଭ୍ ପାଇଁ ଯେଉଁ ଏକ୍ସଟ୍ରା ଆମର ବଳକା କପଡ଼ା ଥିଲା ତାକୁ ଏଇ ଟାଇପ୍ର ଫୋଲ୍ଡ କରିନିଅନ୍ତୁ। ତ ଆପଣଙ୍କର ସ୍ଲିଭ୍ର ଯେତିକି ହାତର ଡବ ଥିବ ସେହି ହିସାବରେ ଆପଣ ମେଜରମେଣ୍ଟ ନେଇପାରିବେ। ଏଇଥିରେ ଦେଖନ୍ତୁ ଆପଣ ଯେଉଁ ବେକ୍ ସାଇଡ଼୍ର ଯେଉଁଟା ଆମେ କଟିଂ କରିଛୁ ତାକୁ ଟେପ୍କୁ ଏଇ ଟାଇପ୍ର ତେର୍ଛା ରଖନ୍ତୁ। ଏଇଟା 8 ଇଞ୍ଚ ହେଉଛି ଆମର, 8 ଇଞ୍ଚରୁ 1.5 ଇଞ୍ଚରୁ ଆପଣ 2 ଇଞ୍ଚ ଯଦି ଏକ୍ସଟ୍ରା ନେଉଛନ୍ତି ତ ବି କିଛି ଫରକ ପଡ଼ିବନି। ଯଦି ଟିକେ ଏକ୍ସଟ୍ରା କପଡ଼ା ହେଇଗଲେ ଆପଣ କଟିଂ କରିପାରିବେ। ତ ଏଇଥିରେ ଦେଖନ୍ତୁ ଯେଉଁ କପଡ଼ାଟାକୁ ଆମେ ଭଲ କି ଆଉ ଥରେ ଟିକେ ଏପଟ ସେପଟ କରିକି ସାଇଜ୍ କରିଦେବା, କେଉଁଥିପାଇଁ ଯେଉଁ ଏକ୍ସଟ୍ରା ଯଦି ବଳକା କପଡ଼ା ସେପଟେ ଟୁକୁଡ଼ାରେ ବାହାରୁଛି ତ ସେ କିଛି କାମରେ ଆସିବନି, ସେଇଥିପାଇଁ କପଡ଼ାକୁ ଟିକେ ସାଇଜ୍ କରି ରଖିନେବା। ଆଉ ଫ୍ରଣ୍ଟ ସାଇଡ଼୍ରେ ମୁଁ ଗୋଟେ ଲାଇନ୍ ଡ୍ର କରୁଛି ଯାହାଦ୍ୱାରା କି ଆମର ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ଟା ସିଧା ରହିବ ଲାଇନ୍। ଏବେ ଏଇଥିରେ 5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଯେଉଁ ଆମର ହାତର ଲମ୍ବ କେତିକିରେ କାଟିବା, ଏଇଥିରେ 9.5 ଇଞ୍ଚରେ ଆପଣ ଗୋଟେ ମାର୍କ କରନ୍ତୁ, ଠିକ୍ ତା ସିଧାରେ 3 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଯେଉଁଟାକି ଡାଉନ୍ ସେପ୍ ଗୋଟେ ଦେବା ପାଇଁ ପଡ଼େ ସ୍ଲିଭ୍ ପାଇଁ। ତ ଆଗ 5 ଇଞ୍ଚରେ ମାର୍କ କରିଦିଅନ୍ତୁ, ତାପରେ ହେଉଛି ଏଇଥିରେ ଏଇଟା 3 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଏଇ ଲାଇନ୍ଟାକୁ ମଧ୍ୟ ସିଧା କରିନିଅନ୍ତୁ। ଆଉ ଆମର ମହୁରୀର ମାପ ଯେତିକି ଥିଲା 5.7 ଇଞ୍ଚ ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍ 1.7 ଇଞ୍ଚ ଥିଲା। ତ ଏଇଥିରେ ଦେଖନ୍ତୁ ଏବେ ଆପଣ ଏଇଥିରେ କର୍ଭର ସେପ୍ ଦେଇଦେବେ ଯେଉଁ ସ୍ଲିଭ୍ର ଆମର। ଏଇଥିରେ ଏଇଟା ସ୍ଲିଭ୍ର ଆମର ବନିଯାଇଛି ପ୍ୟାଟର୍ନ। ତ ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ଅଛି ତାକୁ ନେଇକି ଏଣ୍ଡ ପଏଣ୍ଟରେ ଆପଣ ଏଡ୍ କରିଦିଅନ୍ତୁ। ଏବେ ଉପରୁ ଦେଖନ୍ତୁ ଯେଉଁଥିରେ ଆମର 7 ଇଞ୍ଚ ହେଉଛି, ଆପଣ 7 ଇଞ୍ଚରେ ଗୋଟେ ମାର୍କ କରିବେ। ଆଉ ଏଇଥିରେ ଆମର ଟିକେ କର୍ଭର ସେପ୍ ଦେଇଦେବେ ଯେଉଁଟାକି ଆମର ଫ୍ରଣ୍ଟ ସ୍ଲିଭ୍ ପାଇଁ କଟିଂ ହେଇଯିବ। 0.5 ଇଞ୍ଚରେ ୟାକୁ କର୍ଭର ସେପ୍ ଦେବେ। ତ ଏବେ ମୁଁ ତାକୁ କଟିଂ କରିବିନି, କପଡ଼ା ଉପରେ ଏଡ୍ କଲା ପରେ ହିଁ ତାକୁ କଟିଂ କରିବା। ତ ଏଇଥିରେ ଦେଖନ୍ତୁ ଯେଉଁ ବେକ୍ ସାଇଡ଼୍ ଆମର ଅଛି ବାହାର ପଟେ ହିଁ ଯେଉଁ ପଛ ସ୍ଲିଭ୍ର ପ୍ୟାଟର୍ନରେ ତାକୁ ଆମେ କଟିଂ କରିବା, ଆଉ ଫ୍ରଣ୍ଟ ସାଇଡ଼୍ ମଧ୍ୟ କଟିଂ କରିକି ତାକୁ ଭଲ ଭାବରେ କାଢ଼ିଦେବା। ତ ଏଇଥିରେ ଆମର ସ୍ଲିଭ୍ର କଟିଂ ହେଇଯାଇଛି।
ବହୁତ ଜଣ କହୁଛନ୍ତି ଯେ ସ୍ଲିଭ୍ର କଟିଂ ଠିକ୍ ହେଉନି, ଆପଣମାନେ ଷ୍ଟିଚିଂ ଟାଇମ୍ରେ ଦେଖିବେ ମୋର ସବୁ ଷ୍ଟିଚିଂରେ ପରଫେକ୍ଟ ରହୁଛି। ଆଉ ଏବେ ସବୁ ପାର୍ଟ କଟିଂ ହୋଇଯାଇଛି, ୟାକୁ ଆମେ ଯେଉଁ ମେନ୍ ଫ୍ୟାବ୍ରିକ୍ ରହିଛି ତା ଉପରେ ଏବେ ପକାଇକି କଟିଂ କରିବା। ତ ଏଇଟା ଦେଖନ୍ତୁ ଆମର ଯେଉଁ ମେନ୍ ଫ୍ୟାବ୍ରିକ୍ରେ ମୁଁ ବାହାର ପଟେ ଟିକିଏ ସେପ୍ ଛାଡ଼ିକି କଟିଂ କରିକି କାଢ଼ି ଦେଉଛି, ଯେଉଁଟା ବ୍ୟାକ୍ ସାଇଡ୍ ଅଛି, କେଉଁଥିପାଇଁ କି ବ୍ୟାକ୍ ସାଇଡ଼୍ରେ ଆମର ପ୍ୟାଟର୍ନ ବନିବ, ସେଇଥିପାଇଁ ତାକୁ ଭଲ ଭାବରେ ଆଗ କଟିଂ କରିକି କାଢ଼ିଦେଲି। ତାପରେ ଆପଣ ଏବେ ଦେଖନ୍ତୁ ଏଇଥିରେ ସେପ୍ ଗୁଡ଼ା ଯେଉଁଠି ଯେମିତି ସେଟ୍ ହେବ ସେଇ ହିସାବରେ ଆପଣ ରଖିବେ, ରଖିକି ଆପଣଙ୍କ ହିସାବରେ କଟିଂ କରିବେ। ଆଉ ଯେଉଁଟା ଆମର କଟୋରୀ ପାର୍ଟ ୱାନ୍ ରହିଛି ତାକୁ ସବୁବେଳେ ତେର୍ଛା ରଖିବେ, କପଡ଼ାଟା ଯେଉଁଥିରେ ତେର୍ଛା ଥିବ ସେଇଥିରେ ତେର୍ଛା ରଖିବେ, ଯାହାଦ୍ୱାରା କି ଯଦି ଆପଣଙ୍କର ଏକ୍ସଟ୍ରା ଓଭର୍ 32 ଅଛି ତ ମଧ୍ୟ ସେ କପଡ଼ାଟା ଷ୍ଟ୍ରେଚ୍ ହେଇକି ଆପଣଙ୍କୁ ଫିଟିଂ ଆସିଯିବ। ତ କଟୋରୀର ଯେତେବେଳେ ବି କଟିଂ ହୁଏ ତେର୍ଛା କପଡ଼ା ଉପରେ ହିଁ କଟିଂ ହୁଏ ସେଇଥିପାଇଁ। ତ ଏବେ ଦେଖନ୍ତୁ ଏଇଗୁଡ଼ାରେ ମୁଁ ସବୁ ପିନ୍ ମାରିଦେଇଛି, କେଉଁଥିପାଇଁ ପିନ୍ ଅପ୍ କଲା ମାନେ ସେ ସ୍ଲିପ୍ ହେବନି, ଯେହେତୁ ଏଇଟା ସିଲ୍କ କପଡ଼ାଟା ତ ସ୍ଲିପ୍ ହେବାର ବହୁତ ଚାନ୍ସ ଥାଏ, ଆଉ ଥ୍ରେଡ୍ ମଧ୍ୟ ବାହାରି ଯିବାର ଚାନ୍ସ ଥାଏ, ସେଇଥିପାଇଁ ମୁଁ ୟାକୁ ଏକ୍ସଟ୍ରା 0.5 ଇଞ୍ଚ କପଡ଼ା ଛାଡ଼ିକି କଟିଂ କରୁଛି। ତ ଆପଣମାନେ ଯେତେବେଳେ ବି କଟିଂ କରୁଛନ୍ତି ଏଇ ଟାଇପ୍ର ହିଁ କଟିଂ କରନ୍ତୁ। ଆଉ ଯଦି କେହି କହୁଛନ୍ତି ଡାଇରେକ୍ଟ ଅସ୍ତ୍ର ଆଉ ଆମର ମେନ୍ ଫ୍ୟାବ୍ରିକ୍କୁ ମିଶେଇକି କଟିଂ ପାଇଁ, ତ ଆପଣ ସେଇଟା ଏଭଏଡ଼୍ କରନ୍ତୁ, ଆଉ ଏଇ ଟାଇପ୍ର ହିଁ କଟିଂ କରନ୍ତୁ। ଆଗ ଫ୍ୟାବ୍ରିକ୍ ଯେଉଁ ଆମର ଡାଇନିଂକୁ କଟିଂ କରନ୍ତୁ, ତାପରେ ମେନ୍ ଫ୍ୟାବ୍ରିକ୍କୁ ଦେଖନ୍ତୁ ଏଇ ଟାଇପ୍ର ୟାକୁ ଭଲ ଭାବରେ କଟିଂ କରିନିଅନ୍ତୁ। ଆଉ ଏବେ ଯେଉଁ ଆମର ବଡ଼କା ଏକ୍ସଟ୍ରା ଆମର କପଡ଼ା ରହିଯିବ ସେଇଥିରୁ ଆମେ ସ୍ଲିଭ୍ର କଟିଂ କରିବା। ତ ଏଗୁଡ଼ାକ ଆପଣ ସଜେଇକି ରଖିପାରିବେ ଲେଫ୍ଟ ଆଉ ରାଇଟ୍ ହିସାବରେ, ତାପରେ ଗୋଟେ ଗୋଟେ ପିନ୍ ଯଦି ମାରିଦେବେ ଆପଣଙ୍କୁ ଷ୍ଟିଚିଂ ଟାଇମ୍ରେ ବହୁତ ହି ସୁବିଧା ହେବ। ସେଇଥିପାଇଁ ୟାକୁ ଆଗ ଖଲିକି ଆପଣ ଲେଫ୍ଟ ଆଉ ରାଇଟ୍ ହିସାବରେ ରଖିଦିଅନ୍ତୁ, ମୁଁ ଯେମିତି ରଖୁଛି ଦେଖୁଥିବେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ବୁଝିବାରେ କେଉଁଥିରେ ପ୍ରୋବ୍ଲେମ୍ ହେଇଛି ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଆଉ ବି ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଏଇ ବ୍ଲାଉଜ୍ର କଟିଂ ନିହାତି ଭାବରେ ଟ୍ରାଏ କରନ୍ତୁ, ଆଉ ଷ୍ଟିଚିଂ ମୁଁ ପାର୍ଟ 2ରେ ଦେଖାଇବି, ଆଉ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ଆପଣଙ୍କୁ ଷ୍ଟିଚିଂର ଯେଉଁ ଲିଙ୍କ୍ଟା ରହିବ ସେଇଟା ଆପଣଙ୍କୁ ମିଳିଯିବ। ତ ଏବେ ଦେଖନ୍ତୁ ଏଗୁଡ଼ାକୁ ଆପଣ ଭଲ ଭାବରେ ସଜେଇକି ରଖିନିଅନ୍ତୁ। ତାପରେ ହେଉଛି ୟାକୁ ଯେଉଁ ଆମର ଲେଫ୍ଟ ରାଇଟ୍ ଯେମିତି ଅଛି ତାକୁ ଭଲ ଭାବରେ ରଖିନିଅନ୍ତୁ ପିନ୍ କରିକି, ଆଉ ପିନ୍ର ସବୁବେଳେ ୟୁଜ୍ କରନ୍ତୁ, ମୁଁ ବାରମ୍ବାର କହୁଛି। ଆଉ ବହୁତ ହି ଜଲ୍ଦି ମୁଁ ଆଉ ବି ଆପଣଙ୍କୁ 34 ସାଇଜ୍ର ଡାଇରେକ୍ଟ ଫ୍ୟାବ୍ରିକ୍ ଉପରେ କଟିଂ ଦେଖାଇବି। ଏବେ ଯେଉଁ ବଳକା କପଡ଼ା ରହିଛି ସେଇଥିରେ ହିଁ ଆମର ସ୍ଲିଭ୍ର କଟିଂଟା କରିବା। ତ ଏଇଥିରେ ଦେଖନ୍ତୁ କିଛି କପଡ଼ା ସର୍ଟ ପଡ଼ିବ, ତ ତାକୁ ଆମେ ଆଗ କଟିଂ କରିଦେବା, ଯେଉଁ ସ୍ଲିଭ୍କୁ ରଖିକି କଟିଂ କରିବା। ଆଉ ଯେଉଁ ସାଇଡ୍ ପଟେ ଆମେ ଏକ୍ସଟ୍ରା କିଛି କପଡ଼ା ଏଡ୍ କରିକି ତାକୁ ଷ୍ଟିଚ୍ କରିଦେବା। ଏଇଥିରେ ଦେଖନ୍ତୁ ମୁଁ 0.5 ଇଞ୍ଚ 0.5 ଇଞ୍ଚ ଦୁଇପଟ ସାଇଡ଼ରେ ଏକ୍ସଟ୍ରା ଫ୍ୟାବ୍ରିକ୍ ଛାଡ଼ିଛି, ଆଉ ଏଇଥିରେ ଯେଉଁ ଫର୍ ପିସ୍ କଟିଂ କରୁଛି ଏଇଟା ଆମର ସାଇଡ଼୍ ପାର୍ଟରେ ଆମେ ଏଡ୍ କରିଦେବା। ଆପଣମାନେ ମଧ୍ୟ ଏଇ ଟାଇପ୍ର ସ୍ଲିଭ୍ର କଟିଂ କରିପାରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ।